ଦେଖନ୍ତୁ, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ପ୍ରସିଦ୍ଧ ଯୋଗେଶ୍ୱର ମନ୍ଦିର ଖୋଲି ଯାଇଛି ଆଉ ଶ୍ରଦ୍ଧାଳୁ ମଧ୍ୟ ଆସିକି ଦର୍ଶନ କରୁଛନ୍ତି। ତାଙ୍କର ଯେଉଁ ବହୁତ ଦିନର ଯେଉଁ ଅପେକ୍ଷା ଥିଲା ପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲେ ସେଇଟା ମଧ୍ୟ ପୂରଣ ହୋଇଯାଇଛି। ଆମ ସହିତ ଆଜି କିଛି ଶ୍ରଦ୍ଧାଳୁ ଅଛନ୍ତି, ମନ୍ଦିର ଟ୍ରଷ୍ଟର ମ୍ୟାନେଜର ଅଛନ୍ତି, କିଛି ମହିଳା ଭକ୍ତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମନ୍ଦିର ଖୋଲିଲା ପରେ ତାଙ୍କୁ କେମିତି ଲାଗୁଛି? ସାର୍, ଆପଣ କେଉଁଠୁ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ମୁଁ କଟକରୁ ଆସିଛି। ବାସ୍ତବିକ ଖୋଲିଗଲା ପରେ ଆମକୁ ଅତି ଆନନ୍ଦିତ ଲାଗୁଛି, କାରଣ ଓଡ଼ିଶା ସାରା ସବୁ ଜାଗାରେ ମନ୍ଦିର ଖୋଲିଲାଣି, ଏ ମନ୍ଦିର ଖୋଲିଛି, ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ସ୍ୱାଗତ କରୁଛୁ। ଆମ ସହିତ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ମନ୍ଦିର ଖୋଲିଗଲା, କୋଭିଡ୍ ଥିଲା, ଲୋକେ ଦର୍ଶନ କରିପାରୁନଥିଲେ, ଭକ୍ତ ଭଗବାନଙ୍କର ଯେଉଁ ନିବିଡ଼ ସମ୍ପର୍କ, ଆଜିକୁ 9-10 ମାସ ହୋଇଗଲା, ଏ କରୋନା ମହାମାରୀ ଯୋଗୁଁ ମନ୍ଦିରକୁ ଭକ୍ତମାନେ ଆସିପାରୁନଥିଲେ। ପ୍ରଭୁ ଭୋଲେ ବାବାଙ୍କ ପାଖର ପ୍ରାର୍ଥନା ଯେ ସାରା ବିଶ୍ୱବାସୀଙ୍କୁ ଏ କରୋନା ମହାମାରୀରୁ ରକ୍ଷା କରନ୍ତୁ ଏବଂ ସବୁ ଭକ୍ତମାନେ ଯେମିତି ପୂର୍ବରୁ ଭଗବାନଙ୍କ ପାଖରେ ଆସି ମନ୍ଦିର ଦର୍ଶନ କରିପାରୁଥିଲେ ସେମିତି କରନ୍ତୁ। ଆମ ସହିତ ମନ୍ଦିର ଟ୍ରଷ୍ଟର ମ୍ୟାନେଜର ଅଛନ୍ତି, ତାଙ୍କୁ ପଚାରିବା କେମିତି କୋଭିଡ୍ ଲାଇନ୍କୁ କେମିତି ପାଳନ କରାଯାଉଛି, କେମିତି କ'ଣ ବ୍ୟବସ୍ଥା କରିଛନ୍ତି। ସାର୍, କ'ଣ କହିବେ? ସାର୍, ମୁଁ ସେଠି ଦିବାକର ଜି, ମ୍ୟାନେଜର ଯୋଗେଶ୍ୱର ମନ୍ଦିର ପତୋରା। ଏଇଟା ସ୍ୱାଗତ ଯୋଗ୍ୟ ସାର୍, ଜିଲ୍ଲା ପ୍ରଶାସନ ଯାହା ହେଉ ମନ୍ଦିର ଏଇଟା ଖୋଲିବା ପାଇଁ ଆଦେଶ ଦେଇଛି। ଏଇଟା ଅଛି କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ମନ୍ଦିରର ଚାଲୁଛି, ସୋସିଆଲ ଡିଷ୍ଟାନ୍ସିଂ ଅଛି, ମାସ୍କ ପରିଧାନ ଅଛି, ଆଉ 65 ବର୍ଷରୁ ଉପର ଆଉ 10 ବର୍ଷରୁ ତଳ ପିଲାଙ୍କୁ ମନା ଅଛି ସାର୍, ବହୁତ ସୁରୁଖୁରୁ ହିସାବରେ ଦର୍ଶନ ଚାଲୁଛି ସାର୍। ଦେଖନ୍ତୁ, ମନ୍ଦିର ଖୋଲିଗଲା ପରେ ଏଠି ଯେଉଁ ଛୋଟ ଛୋଟ ଦୋକାନ ଥିଲା, ଭୋଗ ଦୋକାନ ଥିଲା, ସେଇଟା ବି ଖୋଲିଯାଇଛି। ଆମ ସହିତ ଆଉ କିଛି ବାହାରୁ ଆସିଥିବା ମହିଳା ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରିବା କେମିତି ଲାଗୁଛି, କେଉଁଠୁ ଆସିଛନ୍ତି? ମ୍ୟାଡ଼ାମ୍, କେଉଁନୁ ଆସିଛନ୍ତି? ବରଗଡ଼। ହଁ, କେନ୍ତା ଲାଗୁଛି? ଭଲ ଲାଗୁଛି, ମନ୍ଦିର ଖୋଲା ହେଲା ଯେ। ଆମେ ତ ଭାବିଥିଲୁ ମନ୍ଦିର ଖୋଲା ନାଇଁ ହେଇଥିବା ବୋଲି, ବୋଲେ ଆସିଲୁ ବେଲେ ଖୋଲା ହେଇଥିଲା, ବୋଲେ ଭଲ ଲାଗିଲା। ହଁ, ଦର୍ଶନ ବି କଲୁ, ସବୁଆଡ଼େ ବୁଲିଲୁ ନ ବି ଭଲ ଲାଗିଲା। ଆଗରୁ ନା ଆସିଛି? ହଁ, ଭଲ ଲାଗୁଛି। ଦେଖନ୍ତୁ, ତାଙ୍କର ପ୍ରତିକ୍ରିୟା ରହିଥିଲା, ଏବେ ଯେହେତୁ ଭକ୍ତ ଆଉ ଭଗବାନଙ୍କ ସମ୍ପର୍କଟାକୁ ଯଦିଓ କୋଭିଡ୍ କିଛି ଦିନ ପାଇଁ ଅଟକେଇ ଦେଇଥିଲା, କିନ୍ତୁ ମନ୍ଦିର ଖୋଲିଯାଇଛି ଆଉ ଏବେ ଭକ୍ତଙ୍କୁ ପ୍ରଭୁ ଦର୍ଶନ ଦେଇପାରୁଛନ୍ତି। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ଅର୍ଗସ୍ ନ୍ୟୁଜ୍।